Hi friends, welcome to our channel. ଆଜିର ଟପିକ୍ ହେଉଛି ମାନଚିତ୍ର ଅଧ୍ୟୟନ, ଯେଉଁଟାକି ରହିଛି ଷଷ୍ଠ ଶ୍ରେଣୀ ବହିର ତୃତୀୟ ଅଧ୍ୟାୟକୁ ଆମେ ଡିସ୍କସନ୍ କରିବା। ଏହି ପାର୍ଟରେ ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିବା, ମାନଚିତ୍ର ଅଧ୍ୟୟନ କରିବାର ମୁଖ୍ୟ ସଂକେତ କ'ଣ, ଚିହ୍ନ କ'ଣ, ଦିଗ କ'ଣ, ଯେଉଁଥିପାଇଁ କି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଏବଂ ଆପଣଙ୍କ ଘରେ ଯଦି ଛୋଟ ଛୋଟ ପିଲାମାନେ ଥାନ୍ତି, ଯେଉଁମାନେ କି ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ବା ତାଙ୍କୁ ସେୟାର କରିଦେବେ, ତାଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିବା। ଏହି ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିବେ। ବହୁତ କଥା ୟା ଭିତରେ ରହିଛି, ଯେଉଁଟିମାନଙ୍କୁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ଡେରି ନକରି। ପ୍ରଥମେ କହିଲା କ'ଣ ନା ମାନଚିତ୍ର ଅଧ୍ୟୟନ। ଏବେ ଜାଣନ୍ତୁ ମାନଚିତ୍ର କ'ଣ, ମାନଚିତ୍ର କାହାକୁ କୁହାଯାଏ। ନା କହିଲା ମାନଚିତ୍ର, ପ୍ରଥମେ କହିଲା ମାନଚିତ୍ର କ'ଣ ନା ମାନ ବା ସ୍କେଲର ବ୍ୟବହାର କରି ସମଗ୍ର ପୃଥିବୀ ଅଥବା ଏହାର ଅଂଶବିଶେଷକୁ ଏକ ସମତଳ କାଗଜ ଉପରେ ଚିତ୍ର ଆଙ୍କି ବର୍ଣ୍ଣିତ କରାଯାଇଥାଏ, ତାହାକୁ କୁହାଯାଏ ମାନଚିତ୍ର। ମାନେ ଗୋଟିଏ ସ୍ଥାନ, ଏଇଟା ରହିଛି ଗୋଟେ ମାନଚିତ୍ର। ଆମେ ଧରିବା ଏଇଟା ଗୋଟେ ମାନଚିତ୍ର। ଧର ଏଇଠି ଏସିଆ ରହିଛି ଆମର, ତା ତଳ ଆଫ୍ରିକା, ତା ତଳକୁ ୟୁରୋପ, ଏଠି ରହିଛି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଏଠି ରହିଛି ଆର୍କଟିକା ସାଗର। ତ ଏମିତି ରହିଛି ଆମର ମାନଚିତ୍ରଟି। ଆମର ଯେଉଁ ପୃଥିବୀର ମାନଚିତ୍ର ଏମିତି ରହିଛି। ତ ମାନଚିତ୍ରର ଏଇ ଯେଉଁ ଏପଟେ ଗୋଟେ ଦୂରତା, ଡିଷ୍ଟାନ୍ସକୁ କେମିତି ଆମେ କେମିତି ମାପିଥାନ୍ତି? ତ ସେ ଯେଉଁ ମାପିଥାନ୍ତି କେଉଁ ସ୍କେଲ୍ ଦ୍ୱାରା? ମାନ ସ୍କେଲ୍ ଦ୍ୱାରା ଆମେ ମାପିକି ପ୍ରକାଶିତ କରିଥାନ୍ତି। ଯେଉଁ ଏଇ ଯେଉଁ ସମ୍ପୂର୍ଣ୍ଣ ତଥ୍ୟକୁ ଗୋଟିଏ କାଗଜ ଉପରେ ଯେଉଁ ବର୍ଣ୍ଣନା କରାଯାଇଥାଏ, ତାହାକୁ କୁହାଯାଏ ମାନଚିତ୍ର। ଜାଣିପାରିଲେ? ତାପରେ କହିଲା କ'ଣ ନା ନେକ୍ସଟ ପଏଣ୍ଟ କହିଲା, ପୃଥିବୀ, ମହାଦେଶ, ମହାସାଗର, ଦେଶ, ସହର, ଗ୍ରାମ ପାଇଁ ଭିନ୍ନ ଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ଜାଣିଛନ୍ତି, ପୃଥିବୀ ପାଇଁ ଅଲଗା, ମହାଦେଶ ପାଇଁ ଅଲଗା, ମହାସାଗର ପାଇଁ ଅଲଗା, ଦେଶ ପାଇଁ ଅଲଗା, ସହର ପାଇଁ ଅଲଗା, ଗ୍ରାମ ପାଇଁ ଭିନ୍ନ ଭିନ୍ନ ପ୍ରକାରର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ, ଆମେ ଜାଣିଛନ୍ତି। ତ ସେହି ସବୁ ମାନଚିତ୍ରକୁ ଗୋଟିଏ ସବୁ ଯାକ ମିଶିକି ଗୋଟିଏ ପୁସ୍ତକ ପ୍ରସ୍ତୁତ କରାଯାଇଥାଏ। ଆମ ଯେଉଁ ଯେଉଁ ଗୋଟେ ପୁସ୍ତକ ବା ତାକୁ ପ୍ରସ୍ତୁତ କରାଯାଇଥାଏ, ତାକୁ କୁହାଯାଏ କ'ଣ ନା ତାକୁ କୁହାଯାଏ ଆଟଲାସ୍। ଆମେ ଏଥିରୁ ଦୁଇଟା କଥା ଜାଣିଲେ। ପ୍ରଥମେ ଜାଣିଲେ ମାନଚିତ୍ର କାହାକୁ କୁହନ୍ତି, ସେକେଣ୍ଡ ଜାଣିଲେ ଆଟଲାସ୍ କାହାକୁ କୁହନ୍ତି। ତ ଦୁଇଟା କଥା ଜାଣିପାରିଲେ। ତାପରେ କ'ଣ କହିଲା ଦେଖନ୍ତୁ। ତାପରେ କହିଲା ମାନଚିତ୍ରର ପ୍ରକାରଭେଦ। ମାନଚିତ୍ରକୁ କେତେ ପ୍ରକାର ବିଭକ୍ତ କରାଯାଇଛି? ନା ମାନଚିତ୍ରକୁ ତିନି ପ୍ରକାର ବିଭକ୍ତ କରାଯାଇଛି। କ'ଣ କ'ଣ ଆପଣ ପଚାରିବେ? କ'ଣ କ'ଣ ନା କ'ଣ କ'ଣ ହେଉଛି ନା ଗୋଟେ ହେଲା ପ୍ରାକୃତିକ ମାନଚିତ୍ର, ତାପରେ ହେଲା ରାଜନୈତିକ ମାନଚିତ୍ର, ତାପରେ ହେଲା ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏବେ ଜାଣିବା ତ ଏଇ ଯେଉଁ ମାନଚିତ୍ର ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି, ଏଗୁଡ଼ିକ କେଉଁ କେଉଁ କ୍ଷେତ୍ରରେ ବିଭକ୍ତ କରାଯାଇଛି, ମାନେ କେଉଁ କେଉଁ ଉପାଦାନକୁ ଏହା ଭିତରେ ପ୍ରବେଶ କରାଯାଇଛି ବା ଏହାକୁ ରଖାଯାଇଛି। ପ୍ରଥମେ ହେଲା ପ୍ରାକୃତିକ ମାନଚିତ୍ର ଦେଖିବା। ପ୍ରାକୃତିକ ମାନଚିତ୍ରରେ କ'ଣ କ'ଣ ରଖାଯାଇଛି ନା ପ୍ରାକୃତିକ ମାନଚିତ୍ର କହିଲେ ଆମେ ଯେଉଁ ଦେଖିବା, ଯେଉଁଗୁଡ଼ିକ ପ୍ରକୃତିରୁ ଆଧାରିତ ବା ପ୍ରକୃତିରୁ ସୃଷ୍ଟି, ତାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ଯେଉଁ ମୁଖ୍ୟତଃ ସ୍ପଷ୍ଟ ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ, ଏସବୁକୁ କେଉଁଥିରେ ନା ପ୍ରାକୃତିକ ମାନଚିତ୍ରରେ ଗଢ଼ା ହୋଇଛି। ତାପରେ ଆସିଲା କ'ଣ? ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ରରେ କ'ଣ କ'ଣ ଥାଏ ନା ରାଜନୈତିକ ତଥ୍ୟ ଆଧାରିତ ମାନଚିତ୍ରକୁ ରାଜନୈତିକ ମାନଚିତ୍ର କୁହାଯାଏ। ଯେପରିକି ସବୁ ପ୍ରକାର ମହାଦେଶ, ଆମର ଯେଉଁ ସାତଟି ମହାଦେଶ ଅଛି, ମହାଦେଶ, ଆମ ଦେଶ, ତାପରେ ପ୍ରଦେଶ, ତାପରେ ଜିଲ୍ଲା, ତାପରେ ରାଜଧାନୀ, ତାପରେ ତଥା ବିଭିନ୍ନ ଅଞ୍ଚଳର ସୀମାକୁ ଦର୍ଶାଇଥିବା ମାନଚିତ୍ରକୁ ରାଜନୈତିକ ମାନଚିତ୍ରରେ ପ୍ରବେଶ କରାଯାଇଛି। ତାପରେ ହେଲା କ'ଣ ନା ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏଥିରେ କ'ଣ କୁହାଯାଇଛି ନା ଏଥିରେ କୁହାଯାଇଛି, ଯେଉଁ ବିଭିନ୍ନ ପ୍ରକାର ତଥ୍ୟକୁ ପୃଥକ ପୃଥକ ମାନଚିତ୍ର ଦ୍ୱାରା ଉପସ୍ଥାପନ କରୁଥିବା ମାନଚିତ୍ରକୁ ତଥ୍ୟଭିତ୍ତିକ ମାନଚିତ୍ର। ମାନେ ଏବେ ପଚାରିବେ, କ'ଣ ସାର୍, ଏଇଟା କ'ଣ? ନା ଏ ହେଲା ମୁଖ୍ୟତଃ ଶିଳ୍ପ ମାନଚିତ୍ର। ଆମର ଯେଉଁ ବିଭିନ୍ନ ପ୍ରକାର ଶିଳ୍ପ ରହିଛି, ଶିଳ୍ପ ମାନଚିତ୍ର। ତାପରେ ଆସିଲା କ'ଣ? ରେଳପଥ ମାନଚିତ୍ର। ଆମର ଯେଉଁ ସବୁ ରେଳ ଲାଇନ୍ ଯେଉଁ ଯୁଗ ହେଇଛି, ରାଜ୍ୟରୁ ରାଜ୍ୟ, ଦେଶରୁ ଦେଶ, ରେଳପଥର ମାନଚିତ୍ର। ତାପରେ ଆସିଲା କ'ଣ? ସଡ଼କ ମାନଚିତ୍ର। ତାପରେ ଆସିଲା ଅରଣ୍ୟ ମାନଚିତ୍ର। ତାପରେ ଆସିଲା ବୃଷ୍ଟିପାତ ମାନଚିତ୍ର। ଏହିସବୁକୁ ଆଧାରିତ ଯେଉଁ ମାନଚିତ୍ରରେ ପ୍ରବେଶ କରାଯାଇଛି, ତାକୁ କୁହାଯାଏ କେଉଁ ମାନଚିତ୍ର ନା ତଥ୍ୟଭିତ୍ତିକ, ଆଉ ଗୋଟେ ହେଲା ପ୍ରାସଙ୍ଗିକ ମାନଚିତ୍ର। ଚାଲନ୍ତୁ, ଜାଣିପାରିଲେ ମାନଚିତ୍ର କ'ଣ, ମାନଚିତ୍ର ଆଟଲାସ୍ କାହା କୁହାଯାଏ। ତାପରେ ଜାଣିଲେ ମାନଚିତ୍ର କେତେ ଭାଗରେ ଭିତରେ ଅଛି। ତାପରେ ଜାଣିବା ନା କ'ଣ ତାପରେ ଜାଣିବା? ଚାଲନ୍ତୁ ଦେଖିବା। ତାପରେ କ'ଣ କହିଲା ନା ତାପରେ କହିଲା, ଚାଲନ୍ତୁ ଦେଖିବା ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ କ'ଣ। ମାନଚିତ୍ରକୁ ମୌଳିକ ବୈଶିଷ୍ଟ୍ୟ। ମାନଚିତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଜାଣିଲେ ତିନି ଭାଗରେ। ପୁଣି ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ କ'ଣ? ତାକୁ ପୁଣି ତିନୋଟି ମୌଳିକ ବୈଶିଷ୍ଟ୍ୟ ଭିତରେ ରହିଛି। ପ୍ରଥମେ ହେଲା ଦୂରତା, ତାପରେ ହେଲା ଦିଗ, ତାପରେ ହେଲା ସଂକେତ। ପ୍ରଥମେ ଦେଖିବା ଦୂରତା କ'ଣ ବା ମାନ। ଦୂରତାର ଦେଖିବା ପ୍ରଥମେ କ'ଣ? ମାନ। ଦୂରତାର ଯେଉଁ ରହିଛି, ଦୂରତାର ଦେଖିବା ମାନ। ମାନର କ'ଣ କଲା? ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ରର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାକୁ ଅନୁପାତକୁ ମାନ କୁହାଯାଏ। ମାନେ ଆପଣ ପଚାରିବେ, କ'ଣ ସାର୍? ଧର ଆମର ଗୋଟେ ସ୍ଥାନ ରହିଛି, ଧର ଏଇଟା ରହିଛି ଆମେରିକା, ଏଇଟା ରହିଛି ଭାରତ। ତ ଆମେରିକାରୁ ଭାରତକୁ ଯେଉଁ ଡିଷ୍ଟାନ୍ସଟା କୁହାଯାଏ, ତ ଏଇଟା ଯେଉଁ ନିର୍ଦ୍ଧାରିତ କରାଯାଏ, ଏଇ ଯେଉଁ ଜାଗାଟାକୁ ନିର୍ଦ୍ଧାରିତ ବା ଏଇଟା ଧର 6000 କିଲୋମିଟର ହଉ ବା ଯେତେ କିଲୋମିଟର ହଉ, ତ ଏଇଟା ଯେଉଁ ଡିଷ୍ଟାନ୍ସ ମାନ ତିଆରି କରାଯାଏ, ତ ଏଇଟାକୁ କୁହାଯାଏ କ'ଣ ନା ମାନ। ଏଇଟା ଯେଉଁ କୁହାଯାଏ, ଏଇଟା କୁହାଯାଏ ମାନ। ତ ଏବେ ଜାଣିପାରିଲେ, ମାନର ବ୍ୟବହାର ଦ୍ୱାରା ଦୂରତା ମାପିଯାଏ। ମାନ 1 ସେଣ୍ଟିମିଟର is equal to 100 kilometre. ଆମର ମାନଟା 1 ସେଣ୍ଟିମିଟର ହେଲେ, ମାନଚିତ୍ରର 1 ସେଣ୍ଟିମିଟର ହେଲେ ତାର ଅରିଜିନାଲ କିଲୋମିଟର କେତେ ହେବ ନା 100 କିଲୋମିଟର ସହିତ ସମାନ। ଏବେ ଜାଣିପାରିଲେ, 1 ସେଣ୍ଟିମିଟର ଯେ 100 କିଲୋମିଟର। ମାନଚିତ୍ରରେ 1 ସେଣ୍ଟିମିଟର ମାନ ଯେ 100 କିଲୋମିଟର ସହିତ ତାହା ସମାନ। ତାପରେ ଦେଖିବା କ'ଣ କହିଛି। ତାପରେ କହିଲା କ'ଣ ନା ମାନ ଭିତରେ ମାନଚିତ୍ର ଦୁଇ ପ୍ରକାର। ପୁଣି ଆସିଲା କ'ଣ ନା ମାନ ଭିତରେ ଯେଉଁ ମାନ ରହିଛି, ମାନ ଭିତରେ ପୁଣି ମାନଚିତ୍ର ଦୁଇ ପ୍ରକାର। ପ୍ରଥମଟା କ'ଣ? ବୃହତ ମାନ ମାନ ବିଶିଷ୍ଟ ମାନଚିତ୍ର। ତାପରେ ଖର କହିଲା କ୍ଷୁଦ୍ରତମ ମାନ ବିଶିଷ୍ଟ ମାନଚିତ୍ର। ପ୍ରଥମେ ହେଲା ବୃହତ ମାନ ବିଶିଷ୍ଟ ମାନଚିତ୍ର, ତାପରେ ହେଲା କ୍ଷୁଦ୍ରତମ ମାନ ବିଶିଷ୍ଟ ମାନଚିତ୍ର। ଏବେ ଜାଣିବା ବୃହତ ମାନ ବିଶିଷ୍ଟ ମାନଚିତ୍ର କ'ଣ ନା ଯେଉଁଥିରେ ଛୋଟ ଛୋଟ ଅଞ୍ଚଳକୁ ବୃହତ ଆକାରରେ ଦର୍ଶାଯାଇଥାଏ, ତାହାକୁ କୁହାଯାଏ ବୃହତ ମାନ ମାନଚିତ୍ର, ଛୋଟ ଛୋଟ ଅଞ୍ଚଳକୁ। ଆଉ ଯେଉଁଥିରେ କ୍ଷୁଦ୍ର ବିଶିଷ୍ଟ ମାନଚିତ୍ର କ'ଣ ନା ବୃହତ ଅଞ୍ଚଳକୁ ଛୋଟ ଆକାରରେ, ଯେଉଁଠାରେ ଛୋଟ ଛୋଟ ଅଞ୍ଚଳକୁ ବୃହତ ଆକାରରେ ଦେଖାଯାଏ, ତାକୁ ବୃହତ ମାନ। କ୍ଷୁଦ୍ରତମ କ'ଣ? ବୃହତ ଅଞ୍ଚଳକୁ ଯେଉଁଠି କ୍ଷୁଦ୍ର, ଛୋଟ ଛୋଟ ଦେଖାଯାଇଥାଏ, ତାକୁ କୁହାଯାଏ କ୍ଷୁଦ୍ରତମ। ଏବେ ଜାଣିପାରିଲେ ତ? ୟା ପରେ ଦେଖିବା କ'ଣ ନା ଦିଗ। ୟା ପରେ ଦେଖିବା ଦିଗ କାହାକୁ କୁହନ୍ତି। ତ ଦିଗ କହିଲା, ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱରେ ଉପରି ଭାଗରେ ଏକ ତୀର ଚିହ୍ନ ଥାଏ। ଏହାକୁ ଦିଗସୂଚକ ରେଖା ବା ଉତ୍ତର ରେଖା କୁହାଯାଏ। ଜାଣିଛନ୍ତି, ପ୍ରତ୍ୟେକ ମାନଚିତ୍ରରେ ଦେଖିବେ ଏ କର୍ଣ୍ଣରେ ଥିବ, ଏମିତି ଚିହ୍ନ ଥିବ। ଏଇଟା ଥିବ ଉତ୍ତର, ସରି, ଏଇଟା ଥିବ, ଏମିତି ଥିବ। ତ ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ଥିବ। ତ ଉପରଟା ସବୁବେଳେ ଉତ୍ତରରେ ଯିବ, ତଳଟା ଦକ୍ଷିଣ। ଏଟା ପୂର୍ବ, ଏଟା ପଶ୍ଚିମ। ସିମ୍ପଲ୍ ଭାବରେ କେମିତି ଜାଣିବା? ଦେଖନ୍ତୁ, ବଢ଼ିଆ ସିମ୍ପଲ୍ ଭାବରେ ଏଠି ଲେଖାଯାଇଛି। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହୋଇ, ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହୋଇ ଡାହାଣ ହାତ ଆଡ଼କୁ ପୂର୍ବ ଦିଗ, ବାମ ହାତ ଆଡ଼କୁ ପଶ୍ଚିମ ଦିଗ, ମୁଣ୍ଡ ଆଡ଼କୁ ଉତ୍ତର ଦିଗ ଏବଂ ଗୋଡ଼ ଆଡ଼କୁ, ଯେଉଁଟାକି ତଳ ଭାଗକୁ ରହିବ, ଦକ୍ଷିଣ ଦିଗ ବୁଝାଇଥାଏ। ତାପରେ କହିଲା କ'ଣ? ନେକ୍ସଟ ପଏଣ୍ଟ କ'ଣ କହିଲା? ମୁଖ୍ୟ ଦିଗ ଗୁଡ଼ିକରେ ଆଉ ଚାରୋଟି ମଧ୍ୟବର୍ତ୍ତୀ ଦିଗ ରହିଛି। କ'ଣ କ'ଣ? ଏଇଟା ଧର ଏଇଟା ରହିଛି, ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୁଣି ଆହୁରି ଚାରିଟା ଦିଗ ରହିଛି: ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ। ତ ଏଇ ଚାରିଟା ଦିଗ କ'ଣ କ'ଣ କହିଲା? ଏଇ ଚାରୋଟି ଦିଗ ଗୁଡ଼ିକ କ'ଣ କ'ଣ ନା ଉତ୍ତର ପୂର୍ବ ଦିଗକୁ କୁହାଯାଏ ଐଶାନ୍ୟ କୋଣ। ତ ଉତ୍ତର ପୂର୍ବ ଯେଉଁ ରହିଛି, ଏଇଟା ହେଲା ଐଶାନ୍ୟ କୋଣ। ଯେଉଁ ରହିଛି ଦକ୍ଷିଣ ପୂର୍ବ ରହିଛି, ତାକୁ କୁହାଯାଏ ଅଗ୍ନିକୋଣ, ଯେଉଁଟା ରହିଛି ଏଇଟା ଦକ୍ଷିଣ ପୂର୍ବ। ତାପରେ କହିଲା ଦକ୍ଷିଣ ପଶ୍ଚିମ କୋଣକୁ କୁହାଯାଏ ନୈଋତ୍ୟ କୋଣ, ଏଇଟା କୁହାଯାଏ ନୈଋତ୍ୟ। ତାପରେ ରହିଛି ଉତ୍ତର ପଶ୍ଚିମ କୋଣକୁ କୁହାଯାଏ ବାୟୁ, ଏଇଟା ରହିଛି ବାୟୁ। ତ ଏଇଟା ହେଲା ଐଶାନ୍ୟ, ତାପରେ କହିଲା ଅଗ୍ନି, ନୈଋତ୍ୟ, ବାୟୁ। ଜାଣିପାରିଲେ ସିମ୍ପଲ୍ ଫଣ୍ଡା। ତାପରେ କହିଲା କ'ଣ ଦେଖନ୍ତୁ। ତାପରେ ଆସିଲା କ'ଣ? ସଂକେତ। ସଂକେତର ବ୍ୟବହାର କେମିତି ଜାଣିବା ନା କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରାଯାଏ, କରିହୁଏ। ଏହି ମଧ୍ୟରେ ଥିବା ଚୁମ୍ବକୀୟ ସୂଚକରେ ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗ ଦର୍ଶାଇଥାଏ। ସ୍ଥିର ଅବସ୍ଥାରେ ମଧ୍ୟ ଚୁମ୍ବକଟି ବା ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ଦିଗକୁ ରହିଥାଏ। ମାନେ କ'ଣ? ଆମର ଯେଉଁ କମ୍ପାସ ରହିଛି, ତ କମ୍ପାସରେ ସବୁବେଳେ ତାର ଚିହ୍ନଟା କେଉଁଠି ଥାଏ? ନର୍ଥ ଆଡ଼ିକି ଥାଏ। ଏଇପଟିକି ତା ତୀର ଚିହ୍ନଟା ସବୁବେଳେ ଉପରକୁ ଥାଏ। ନା ୱେଷ୍ଟକୁ ଥାଏ, ନା ଇଷ୍ଟକୁ ଥାଏ, ନା ସାଉଥକୁ ଥାଏ, ନା ସବୁବେଳେ ତା କେଉଁଠି ଥାଏ ନା ନର୍ଥକୁ ହିଁ ତାର ତୀର ଚିହ୍ନଟା ଥାଏ। ତ ସବୁବେଳେ ଆମେ କମ୍ପାସଟା ଯେମିତି ଧରିବା, ସେ ଉତ୍ତର ଦିଗ ଆଡ଼କୁ ହିଁ ଦେଖାଇବ। ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକ ଅକ୍ଷର, ଛାୟା ଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଯାଇଥାଏ। ଆମେ ଯେଉଁ ଘରେ ବା ମନ୍ଦିର ବା ଆମର ସବୁର ପ୍ରକାର ରହିଛି, ଯେଉଁ ସହର, ଏକୁ ସବୁ କାହା ଦ୍ୱାରା? ସଂକେତ ମାଧ୍ୟମରେ ଆମେ ତାକୁ ଦର୍ଶାଇଥାନ୍ତି। ତାପରେ ପଏଣ୍ଟ କ'ଣ କଲା ନା ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରର ପ୍ରତ୍ୟେକ ବିଷୟରେ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଇଥାଏ। ସେଗୁଡ଼ିକୁ କ'ଣ କୁହାଯାଏ ନା ପ୍ରଚଳିତ ସଂକେତ କୁହାଯାଏ। ସଂକେତ ଗୁଡ଼ିକ ଦେଖନ୍ତୁ, ସଂକେତ ଗୁଡ଼ିକ କେମିତି ଦେଖିବାକୁ। ତ ପ୍ରଥମେ କହିଲା କ'ଣ? ରେଳ ରାସ୍ତା, ରେଳ ରାସ୍ତାର ସଂକେତ ଏଇଟା। ରୋଡ଼ ମିଟ୍, ଏଇଠି ଦେଖନ୍ତୁ, ସବୁ ପ୍ରକାର ରାସ୍ତାର ସଂକେତ ରହିଛି। ଏଗୁଡ଼ିକ ସ୍କ୍ରିନସଟ୍ ନେଇଯାଆନ୍ତୁ, ନହେଲେ ତାକୁ ଦେଖିକି ରଖନ୍ତୁ। ତାପରେ କହିଲା, ତାପରେ ଆହୁରି କିଛି ରହିଛି। ମାନଚିତ୍ର ଦେଖିବା ବେଳେ ନୀଳ ରଙ୍ଗ ଦ୍ୱାରା ଯେଉଁଠି ଦେଖାଯାଇଥାଏ ତାକୁ କୁହାଯାଏ ଜଳରାଶି। ତ ନୀଳ ରଙ୍ଗ ଦେଖିଲେ ତାକୁ ଜାଣିପାରିବା ଜଳରାଶି। ଗାଢ଼ ନୀଳ ରଙ୍ଗ ଥିଲେ ଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ଥିଲେ ଅଗଭୀର ଜଳରାଶି, ସବୁଜ ରଙ୍ଗ ଥିଲେ ସମତଳ ଭୂମି, ହଳଦିଆ ରଙ୍ଗ ଥିଲେ ମାଳଭୂମି, ଗାଢ଼ ବାଦାମୀ ରଙ୍ଗ ଥିଲେ ଉଚ୍ଚ ପର୍ବତ ଭୂମି ଓ ହାଲୁକା ବାଦାମୀ ରଙ୍ଗ ଥିଲେ ତାକୁ କୁହାଯାଏ ପାହାଡ଼କୁ ଦର୍ଶାଇଥାଏ। ଆମେ ଜାଣିପାରିଲେ ତ ରଙ୍ଗ ଦ୍ୱାରା ବି ଆମେ ଜାଣିପାରିବା କି ମାନଚିତ୍ରରେ କେଉଁଟା କ'ଣ। ନୀଳ ରଙ୍ଗ ଥିଲେ ଜଳରାଶି, ଗାଢ଼ ନୀଳ ରଙ୍ଗ ଥିଲେ ଗଭୀର ଜଳରାଶି, ହାଲୁକା ନୀଳ ରଙ୍ଗ ଥିଲେ ଅଗଭୀର ଜଳରାଶି, ତାପରେ ସବୁଜ ରଙ୍ଗ ଥିଲେ ସମତଳ ଭୂମି, ହଳଦିଆ ରଙ୍ଗ ଥିଲେ ମାଳଭୂମି, ଗାଢ଼ ବାଦାମୀ ରଙ୍ଗ ଥିଲେ ନା ପର୍ବତ ଭୂମି, ଆଉ ଥିଲେ ଉଚ୍ଚ ମାଳଭୂମି ଆମେ ଦର୍ଶାଇଥାନ୍ତି। ତାପରେ କ'ଣ କଲା ଦେଖିବା। ତାପରେ କଲା ରେଖାଚିତ୍ର। ରେଖାଚିତ୍ର କ'ଣ ଆମେ ଜାଣିଲେ, ସଂକେତ, ଦୂରତା। ଏବେ ଦେଖିବା ରେଖାଚିତ୍ର। ରେଖା ଗୁଡ଼ିକ ସାହାଯ୍ୟରେ ଆମେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଆଙ୍କିଥାନ୍ତି ତାହାକୁ କୁହାଯାଏ ରେଖାଚିତ୍ର। ଏହାର ମାନ ବ୍ୟବହୃତ ହୋଇନଥାଏ। ଏଥିରେ ମାନ ବ୍ୟବହୃତ ହୋଇନଥାଏ। ଏଥିରେ କେବଳ ଆମେ ଚିତ୍ର ମାଧ୍ୟମରେ ଆମେ ତାକୁ ଦର୍ଶାଇଥାନ୍ତି। ଏଠି ଧର ଗୋଟେ ରହିଛି ମନ୍ଦିର, ଆମେ ମନ୍ଦିର କାଟିଥାନ୍ତି। ଏଠି ରହିଛି ସୁନ୍ଦରପୁର ଗ୍ରାମଟା ରହିଛି, ଗ୍ରାମ କାଟିଥାନ୍ତି। ଏଠି ରହିଛି ପୁରାଣିଆ ଗ୍ରାମ, ଏଠି ଗ୍ରାମ କାଟିଥାନ୍ତି। ତ ଏଠି ଗ୍ରାମକୁ ଆମେ ଯେଉଁ ସଂକେତ ନା ମାନ ଦ୍ୱାରା ବ୍ୟବହାର କରୁନା, ଆମେ ଚିହ୍ନ ଦ୍ୱାରା ବି ନୁହେଁ, ଆମେ ତାକୁ ରେଖାଚିତ୍ର ମାଧ୍ୟମରେ ଦର୍ଶାଇଥାନ୍ତି। ଇଏ ଥିଲା ବିଷୟ ସାରାଂଶ। ଏବେ ଦେଖିବା ତାର ପ୍ରଶ୍ନ ଉତ୍ତର କ'ଣ ରହିଛି ନା। ପ୍ରଥମ ପ୍ରଶ୍ନଟି କହିଲା, ଭୂଗୋଲକ ଅପେକ୍ଷା ମାନଚିତ୍ର କିପରି ଅଧିକ ଉପଯୋଗୀ? ଭୂଗୋଲକ ପୃଥିବୀର ଏକ ପ୍ରତିରୂପ। ଏଥିରେ ବିଭିନ୍ନ ମହାଦେଶ, ମହାସାଗର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଧାରଣା ଜାରି, ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହାର ଅନେକ ଛୋଟ ଥାଏ। ସେକେଣ୍ଡ ପଏଣ୍ଟରେ କ'ଣ କହିଲା ନା, ମାନଚିତ୍ରର ଛୋଟ ଛୋଟ ସ୍ଥାନ ଗୁଡ଼ିକୁ ସବିଶେଷ ତଥା ଛୋଟ ଓ ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ତେଣୁ ମାନଚିତ୍ର ଉପରେ ଅଧିକ ନିର୍ଭର କରାଯାଇଥାଏ, ଫଳରେ ମାନଚିତ୍ର ଅଧିକ ଉପଯୋଗୀ। ତାପରେ କହିଲା କ'ଣ, ସେକେଣ୍ଡ ନମ୍ବରଟା କ'ଣ କହିଲା, 2 ନମ୍ବର କ'ଣ କହିଲା ନା, ମାନ କହିଲେ କ'ଣ ବୁଝାଏ? ମାନ କହିଲେ ଆମେ ବୁଝନ୍ତି ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନର ପ୍ରକୃତ ଦୂରତା ଓ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ମାନ କୁହାଯାଏ। ଏହି ଦୂରତାକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଦେଖାଯାଇଥାଏ, ଏହାକୁ ମାନ ବୋଲି କହନ୍ତି। ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଲା, 3 ନମ୍ବର ନା, 3 ନମ୍ବରଟି କହିଲା ନା, ମାନଚିତ୍ରରେ ଥିବା ମୁଖ୍ୟ ଦିଗ ଓ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକର ନାମ ଲେଖ। ମୁଖ୍ୟ ଦିଗ କ'ଣ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ମୁଖ୍ୟ ଦିଗ ଗୁଡ଼ିକ କ'ଣ କ'ଣ ନା, ପୂର୍ବ, ପଶ୍ଚିମ, ଉତ୍ତର ପୂର୍ବ ହେଲା କ'ଣ ଐଶାନ୍ୟ, ଦକ୍ଷିଣ ପୂର୍ବ କୋଣକୁ ହେଲା ଅଗ୍ନି, ଦକ୍ଷିଣ ପଶ୍ଚିମ କୋଣକୁ ହେଲା ନୈଋତ୍ୟ ଏବଂ ଉତ୍ତର ପଶ୍ଚିମ କୋଣକୁ ହେଲା ବାୟୁ ଦିଗ ବୋଲି କହିଥାନ୍ତି। ତାପରେ ହେଲା 4 ନମ୍ବର। 4 ନମ୍ବର କ'ଣ କହିଲା ନା, 4 ନମ୍ବରଟି କହିଲା ମାନଚିତ୍ରର 3ଟି ମୌଳିକ ବିଶିଷ୍ଟ ରହିଛି, ସେଗୁଡ଼ିକ କ'ଣ କ'ଣ? ମାନଚିତ୍ର 3ଟି ମୌଳିକ ବିଶିଷ୍ଟ କ'ଣ ହେଲା? ଦୂରତା, ତାପରେ ଦିଗ, ତାପରେ ହେଲା ସଂକେତ। 5 ନମ୍ବର ଦେଖିବା। 5 ନମ୍ବର କହିଲା କେଉଁ ମାନ ବିଶିଷ୍ଟ ମାନଚିତ୍ର ସବିଶେଷ ବିବରଣୀ ହୋଇ ଦେଇଥାଏ? ବୃହତ ମାନ ବିଶିଷ୍ଟ ମାନଚିତ୍ର ଛୋଟ ଅଞ୍ଚଳ ତଥା ସହର, ନଗର, ଗ୍ରାମ ଆଦିକୁ ଦର୍ଶାଇ ଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ଦେଇଥାଏ। 6 ନମ୍ବର କହିଲା ମାନଚିତ୍ରର ସଂକେତ ବ୍ୟବହାର କରି କାହିଁକି ହୋଇଥାଏ? ମାନଚିତ୍ରର ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ୍ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ତେଣୁ ଏଗୁଡ଼ିକ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଯାଇଥିବାରୁ ଏଗୁଡ଼ିକ ଭିନ୍ନ ବିଷୟବସ୍ତୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଯାଇଥାଏ। ଏ ଥିଲା 6ଟି ନମ୍ବର କ୍ୱେଶ୍ଚନ୍। ତାର 7 ନମ୍ବର ଦେଖିବା। 7 ନମ୍ବରଟି କହିଲା କ ସ୍ତମ୍ଭ କ ସ୍ତମ୍ଭ ମିଳେଇବା ନା, ପ୍ରଥମେ ଯିବ ହଳଦିଆ। ହଳଦିଆଟା କ'ଣ ନା, ହଳଦିଆଟା ହେଲା ମରୁଭୂମି। ନୀଳ ରଙ୍ଗ, ନୀଳ ରଙ୍ଗଟା କ'ଣ? ନୀଳ ରଙ୍ଗଟା ହେଲା ଜଳରାଶି। ତାପରେ କହିଲା ବାଦାମୀ ରଙ୍ଗ, ବାଦାମୀ ରଙ୍ଗଟା ହେଲା କ'ଣ ନା, ବାଦାମୀ ରଙ୍ଗକୁ କୁହାଯାଏ ପର୍ବତମାଳା। ତାପରେ ହେଲା ସବୁଜ ରଙ୍ଗ, ସବୁଜ ରଙ୍ଗଟା ହେଲା ସମତଳ ଭୂମି। ତାପରେ ଦେଖିବା କ'ଣ କହିଲା କ୍ୱେଶ୍ଚନ୍। ତାପରେ କହିଲା 8 ନମ୍ବର, କମ୍ପାସ ଯନ୍ତ୍ର କେଉଁଥିପାଇଁ ବ୍ୟବହାର କରାଯାଇଥାଏ ନା, କମ୍ପାସ ଆମେ କ'ଣ ପାଇଁ ନା, ଦିଗ ପାଇଁ ଆମେ ବ୍ୟବହାର କରିଥାନ୍ତି। ତାପରେ କହିଲା କେଉଁ ମାନଚିତ୍ରରେ ଦେଶ ଦେଶ ମଧ୍ୟରେ ସୀମା ଦର୍ଶାଯାଇଥାଏ ନା, ରାଜନୈତିକ ମାନଚିତ୍ରରେ ଆମେ ଦେଶ ଦେଶ ମଧ୍ୟରେ ସୀମା ଦର୍ଶାଇଥାନ୍ତି। ତାପରେ କହିଲା କେଉଁଥିରେ ମାନ ବ୍ୟବହାର କରାଯାଇଥାଏ ନା, ମାନଚିତ୍ରରେ ମାନ ବ୍ୟବହାର କରାଯାଇଥାଏ। ଏ ଥିଲା ପ୍ରଶ୍ନ ଉତ୍ତର, ସବୁଯାକ ପ୍ରଶ୍ନ। ଆହୁରି ମଧ୍ୟ ଅନେକ ପ୍ରଶ୍ନ ରହିଛି ଯେଗୁଡ଼ିକ ଆପଣମାନେ ସ୍କ୍ରିନସଟ୍ ନେଇ ଦେଖିପାରିବେ। ଏଗୁଡ଼ିକୁ ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ କରି ଏଗୁଡ଼ିକୁ ଆମେ ଡିସ୍କସନ୍ କରିଦେବା, ଯେଉଁଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ ରହିବ ରିଭିଜନ୍ ପାଇଁ। ଦେଖନ୍ତୁ ଏହାର ସ୍କ୍ରିନସଟ୍ ନେଇଥିଲେ ଭିଡ଼ିଓକୁ ପୋଜ୍ କରି ସ୍କ୍ରିନସଟ୍ ନେଇଯାଆନ୍ତୁ, ଯେଗୁଡ଼ିକ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। ତ ୟାକୁ ଆମେ ଚାହିଁବା ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଗୋଟିଏ କ୍ଲାସ୍ କରି ୟାକୁ ପୁରା ରିଭିଜନ୍ କରାଇବା। ଗୁଡ଼ାଏ କ୍ୱେଶ୍ଚନ୍ ରହିଛି, ତ ୟାକୁ ସ୍କ୍ରିନସଟ୍ ନେଇଯିବେ, ସ୍କ୍ରିନସଟ୍ ନେଇ ଆମର ଦେଖିବେ। ଏ ଥିଲା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।